ମହିଳାଙ୍କ ପାଇଁ ଖାସ୍ ସ୍କିମ୍, ଖାଲି ସୁଧରେ ମିଳିବ 2,32,044 ଟଙ୍କା। ନୂଆ ସରକାରୀ ଯୋଜନାରେ ମହିଳାମାନଙ୍କ ପାଇଁ ମହାନ ସୁଯୋଗ। ମହିଳା ସଶକ୍ତିକରଣ ଏବଂ ସୁରକ୍ଷିତ ସଞ୍ଚୟ ପାଇଁ ଏହା ଏକ ଉତ୍ତମ ବିକଳ୍ପ। ପୋଷ୍ଟ ଅଫିସ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା 2023 ବଜେଟରେ ଆରମ୍ଭ କରାଯାଇଥିବା ଏକ ଅନନ୍ୟ ଯୋଜନା। ଏହା ଦେଶର ମହିଳାମାନଙ୍କୁ ସଞ୍ଚୟ ପ୍ରତି ପ୍ରେରିତ କରିବା ଏବଂ ସେମାନଙ୍କୁ ସୁରକ୍ଷିତ ନିବେଶ ବିକଳ୍ପ ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏକ ବ୍ୟାଙ୍କ ଏଫ୍ ଡି ଯୋଜନା ପରି, କିନ୍ତୁ ସୁଧ ହାର ଅଧିକ। ଏହି ଯୋଜନା 7.5% ହାରରେ ସୁଧ ପ୍ରଦାନ କରେ। ଏହି ଯୋଜନାର ପରିପକ୍ୱତା ଅବଧି କେବଳ 2 ବର୍ଷ, ଯାହା ଏହାକୁ ଅନ୍ୟ ଯୋଜନାଠାରୁ ଭିନ୍ନ କରିଥାଏ। ଏହି ଯୋଜନା ଅଧୀନରେ ମହିଳାମାନେ ମାତ୍ର 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ହୋଇପାରିବ। 18 ବର୍ଷରୁ ଅଧିକ ବୟସର ଯେକୌଣସି ମହିଳା ଏଥିରେ ଆବେଦନ କରିପାରିବେ। ଏହି ଯୋଜନାରେ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 2 ବର୍ଷ ପରେ ତାଙ୍କୁ 7.5% ସୁଧ ହାରରେ 2,32,044 ଟଙ୍କା ମିଳିବ। ବିଶେଷ ପରିସ୍ଥିତିରେ ଆକାଉଣ୍ଟ ଖୋଲିବାର 6 ମାସ ପରେ ଏହାକୁ ବନ୍ଦ କରାଯାଇପାରିବ, କିନ୍ତୁ ଏପରି କ୍ଷେତ୍ରରେ ସୁଧ ହାର 2% ହ୍ରାସ ପାଇବ।